ଯେଉଁଠି ଦେଖିବେ ଖାଲି ଅଳିଆ ଆବର୍ଜନା ଓ ମଇଳା, ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ପରିବେଶ। ଆପଣ ଭାବୁଥିବେ ଏହା କୌଣସି ଜିଲ୍ଲାର ଡମ୍ପିଂ ୟାର୍ଡ଼ର ଦୃଶ୍ୟ, କିନ୍ତୁ ନା, ଏହା ଏପରି ଏକ ସ୍ଥାନ ଯେଉଁଠି ମଣିଷର ଶେଷକୃତ୍ୟ ସମ୍ପନ୍ନ କରାଯାଏ। ହଁ, ମାଲକାନଗିରି ଜିଲ୍ଲାର ଶ୍ମଶାନର ଏ ଦୃଶ୍ୟ ବୟାନ କରୁଛି ଜିଲ୍ଲା ପ୍ରଶାସନର ପାରିବା ପଣିଆ ଉପରେ। ଶ୍ମଶାନ ନୁହେଁ, ଅଳିଆ ଗଦା, ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ପରିବେଶ। ନିରବଦ୍ରଷ୍ଟା ପୌରପାଳିକା, ପଚାରିବାରୁ ଅଧିକାରୀଙ୍କ ପାଟି ଚୁପ୍। କଥାରେ ଅଛି, ମଣିଷର ମୃତ୍ୟୁ ପରେ ତାର ମରଶରୀରକୁ ସସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ କରିବା ଦରକାର, କିନ୍ତୁ ମାଲକାନଗିରିରେ ଭିନ୍ନ ଚିତ୍ର। ମଣିଷର ଶେଷକୃତ୍ୟ ସମ୍ପନ୍ନ କରିବା ସ୍ଥାନରେ ହିଁ ପଡ଼ି ରହିଛି କୁଡ଼କୁଡ଼ ଅଳିଆ। ଶ୍ମଶାନରେ ସୁସ୍ଥ ପରିବେଶ ଓ ସହରର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଏଠାରେ ଭିନ୍ନ ଚିତ୍ର। ପବିତ୍ର ସ୍ଥାନରେ ଭର୍ତ୍ତି ହୋଇଛି କୁଢ଼କୁଢ଼ ଆବର୍ଜନା। ସହରରେ ଥିବା ଶ୍ମଶାନ ଏବେ ଯେମିତି କୋମାକୁ ଚାଲିଗଲା ପରି ମନେ ହେଉଛି। ଶ୍ମଶାଣି ବୋଲି ପବିତ୍ର ଜାଗାରେ ଯେଉଁଭଳି ଭାବରେ ଯେଉଁ ସାରା ସହରର ଅଳିଆ ଆବର୍ଜନା ଆଣିକି ଯେଉଁଠି ଫିଙ୍ଗୁଛନ୍ତି ଏବଂ ଯେଉଁ ଦୁର୍ଗନ୍ଧ ବାହାରୁଛି, ବର୍ତ୍ତମାନ ଆମର ଯେଉଁ ଲୋକମାନେ ଶବଦାହ କରିବାକୁ ଆସିଲେ ଯେଉଁ ଦୁର୍ଗନ୍ଧରେ, ସେମାନେ ରୋଗଗ୍ରସ୍ତ ହେଉଛନ୍ତି। ତ ତେଣୁ ଏଠି ମ୍ୟୁନିସିପାଲିଟି ପ୍ରଶାସନ କାହାରି ନଜର ନାହିଁ। କୁକୁରଟିଏ ମରିଲେ ଫୋପାଡ଼ି ଦେଉଛନ୍ତି ଏବଂ ଗାଈଟିଏ ମରିଲେ ଫୋପାଡ଼ି ଦେଉଛନ୍ତି ଏବଂ ସେଇଟା ବି ଦୁର୍ଗନ୍ଧ ହେଉଛି, ଲୋକ ଯାତାୟାତରେ ବିଭିନ୍ନ ବାଧା ପ୍ରାପ୍ତ ହେଉଛନ୍ତି। ନିଶ୍ଚିନ୍ତ ଭାବରେ ଏ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସେହି ପବିତ୍ର ସ୍ଥାନରେ ଦୈନିକ ଶବଦାହ କରିବା ପାଇଁ ହଜାର ହଜାର ଲୋକ ଯାଉଛନ୍ତି, ଯେଉଁଟାକି ଲୋକ ବହୁତ ମାନେ ଲୋକଙ୍କ ପାଇଁ ସୁବ୍ୟବସ୍ଥା ନାହିଁ, ସେଠି ବସିବା ପାଇଁ ଜାଗା ନାହିଁ, ଗାଡ଼ି ମଧ୍ୟ ପାର୍କିଂ ପାଇଁ ଫ୍ୟାସିଲିଟି ନାହିଁ। ଏଠି ମ୍ୟୁନିସିପାଲିଟିର ଅବହେଳା ଯୋଗୁଁ ଆଜି ଏସବୁ ମାନେ ପବିତ୍ର ସ୍ଥାନକୁ ଅପବିତ୍ର କରିବା ପାଇଁ ଯାଉଛନ୍ତି। ଶ୍ମଶାନରେ ମୃତଦେହ ଦାହ କରିବା ପରିବର୍ତ୍ତେ ଆବର୍ଜନାଗୁଡ଼ିକ ଠୁଳ କରାଯାଉଛି, ଫଳରେ ଏଠାକୁ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆସୁଥିବା ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ଏତିକି ନୁହେଁ, ଗୋଟିଏ ଛାତ ତଳେ ଦୁଇଟି ମରଶରୀର ଦାହ ପାଇଁ ସ୍ଥାନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେଥିମଧ୍ୟରୁ ଗୋଟିଏ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଥିବା ବେଳେ ଅନ୍ୟଟି ଅର୍ଦ୍ଧଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଅନ୍ୟପଟେ ବିଶ୍ରାମ ଗୃହଟି ମଧ୍ୟ ଆବର୍ଜନାରେ ପରିପୂର୍ଣ୍ଣ ହୋଇ ରହିଛି। 2020 ମସିହାରେ ପୌର ପରିଷଦ ନିର୍ବାଚନ ହେବାକୁ ଥିବାବେଳେ, କିନ୍ତୁ ତାହା 2 ବର୍ଷ ପରେ ବିଳମ୍ବରେ ହେଉଥିବାରୁ ସହରବାସୀ ଏହି ସମସ୍ୟାକୁ ନେଇ ଅଧିକାରୀଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ମ୍ୟୁନିସିପାଲିଟିର ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ପରିସ୍ଥିତି ହୋଇଛି ବୋଲି କହିଛନ୍ତି ବୁଦ୍ଧିଜୀବୀ। ସେପଟେ ଏନେଇ ମ୍ୟୁନିସିପାଲିଟିର ଅଧିକାରୀଙ୍କୁ ପଚାରିବାରୁ ସେ କଥାକୁ ଏଡ଼ାଇ ଦେଇ କିଛି ମତ ଦେବେ ନାହିଁ ବୋଲି କହିଛନ୍ତି। ଲୋକମାନେ ସହର ଭିତରକୁ ପ୍ରବେଶ କଲା ବେଳକୁ ହେଉ କିମ୍ବା ଆମେ ବାହାରକୁ ଗଲାବେଳକୁ ମଧ୍ୟ ସେ ଯେଉଁ ପ୍ରକାର ଗନ୍ଧ, ତ ଲୋକ ସେସବୁକୁ ନେଇକି ଦୁଃଖ ପ୍ରକାଶ କରୁଛନ୍ତି। ଆଜିକୁ 10-15 ବର୍ଷ ହେଲା ଶାସକ ଦଳ ପୌର ସଂସ୍ଥାରେ ରହିକି ଆଜି ପର୍ଯ୍ୟନ୍ତ ଡମ୍ପିଂ ୟାର୍ଡ଼ ଗୋଟେ କରିପାରିଲେନି, ୟାଠାରୁ ଦୁଃଖର ବିଷୟ କିଛି ନାହିଁ। ଶ୍ମଶାନ ଭଳି ପବିତ୍ର ସ୍ଥାନରେ ଏବେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ଯୁଆଡ଼େ ଦେଖିବେ ସିଆଡ଼େ ଅଳିଆ ସାଙ୍ଗକୁ ନାହିଁ ନଥିବା ଦୁର୍ଗନ୍ଧ। ଯେଉଁ ଜାଗାରେ ପଞ୍ଚଭୂତରେ ଶରୀର ଲୀନ ହୋଇଥାଏ ସେଇ ଜାଗା ଏବେ ମାଲକାନଗିରି ସଦରର ଡମ୍ପ ୟାର୍ଡ଼ ପାଲଟିଛି। ଆଶା କରିବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏ ଶ୍ମଶାନର ପରିମଳ ବ୍ୟବସ୍ଥାକୁ ସୁଧାରିଲେ ଜିଲ୍ଲାବାସୀ ବା ମାଲକାନଗିରି ସହରବାସୀ ଉପକୃତ ହୋଇଥାନ୍ତେ। ମାଲକାନଗିରିରୁ ଭିଡ଼ିଓ ଜର୍ନାଲିଷ୍ଟ ରାମକୃଷ୍ଣ ଗୋଲେରୀଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।